ଧର ଯଦି ମୋ କରୁନାହାନ୍ତି ତୁମେ ତାକୁ ପଚାରିବ ଆମକୁ କ'ଣ ପଚାରୁଛ। କନ୍ଧମାଳରେ ଦଙ୍ଗା କରିଥିବାର ଅଭିଯୋଗ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ନାଁରେ। ହେଲେ କନ୍ଧମାଳ ଦଙ୍ଗାକୁ ନେଇ ଚୁପ୍ କାହିଁକି ବିଜେଡି? ଦଙ୍ଗାକୁ ନେଇ ଚୁପ୍ କାହିଁକି ବିବାଦୀୟ ସାଂସଦ ସସ୍ମିତ ପାତ୍ର? କାହିଁକି ମୁହଁ ଖୋଲୁନାହାନ୍ତି କୁହାଳିଆ ମୁଖପାତ୍ର ସସ୍ମିତ ପାତ୍ର? କଂଗ୍ରେସର ଅଭିଯୋଗର ଜବାବ କାହିଁକି ଦେଉନି ବିଜେଡି? ଏପରି ପ୍ରସଙ୍ଗ ଉଠାଇ ଆଜି ରାଜ୍ୟ ସରକାରଙ୍କ ଉପରେ ହମଲା କରିଛନ୍ତି ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ। ବିଜେଡି ବାଲା ଯଦି ମୁହଁ ଖୋଲୁନାହାନ୍ତି ତୁମେ ତାକୁ ପଚାରିବ ଆମକୁ କ'ଣ ପଚାରୁଛ? ଆଉ ନିରଞ୍ଜନ ସିଧା ସିଧା ବିଜେଡିକୁ ମାରିଛନ୍ତି ବାଣ, ଆଉ କହିଛନ୍ତି କନ୍ଧମାଳ ଦଙ୍ଗା ପ୍ରସଙ୍ଗରେ ଉତ୍ତର କେବଳ ସସ୍ମିତ ପାତ୍ର ଓ ତାଙ୍କ ଦଳ ଦେଇପାରିବ। ଏହି ପ୍ରସଙ୍ଗରେ କଂଗ୍ରେସ ପ୍ରଶ୍ନ କରିଥିବା ବେଳେ କାହିଁକି ଉତ୍ତର ଦେଇପାରୁନି ବିଜେଡି? ସେପଟେ ପ୍ରସଙ୍ଗକୁ ନେଇ ସରକାର ଓ ସାଂସଦଙ୍କ ଉପରେ ବିଜେପି ବର୍ଷିଥିବା ବେଳେ ବିଜେଡି ମୁହଁରେ କିନ୍ତୁ ତୁଣ୍ଡି। ବିଜେଡି ବାଲା ଯଦି ମୁହଁ ଖୋଲୁନାହାନ୍ତି ସେ ପ୍ରଶ୍ନ ତାଙ୍କୁ ପଚାରିବ ନା ଆମକୁ କ'ଣ ପଚାରୁଛ? ବିଜେଡି ବାଲା ଯଦି ମୁହଁ ଖୋଲୁନାହାନ୍ତି ତୁମେ ତାକୁ ପଚାରିବ ଆମକୁ କ'ଣ ପଚାରୁଛ? ଆମ ଅଭିଯୋଗର ଉତ୍ତର ଦେଲେ କି ସେ ସସ୍ମିତ ପାତ୍ର ଏବଂ ତାଙ୍କ ବାପା ତାଙ୍କ ପରିବାର ବିଷୟରେ ବିଭିନ୍ନ ଲୋକ ଆସିକି ସତ୍ୟପାଠ ଦାଖଲ କରୁଥିଲେ ଯାହା ସେତେବେଳେ ଆମ ନଜରକୁ ଆସିଥିଲା। ରିପୋର୍ଟ ଯଦି ସାର୍ବଜନୀନ କରନ୍ତେ ତାହେଲେ ଜଣାପଡ଼ନ୍ତା, କାହିଁ କରୁନାହାନ୍ତି? ଏଥିରୁ ଜଣାପଡ଼ୁଛି ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ହାତ ଅଛି, ତେଣୁ ରିପୋର୍ଟକୁ ସେମାନେ ସାର୍ବଜନୀନ କରୁନାହାନ୍ତି। ଯୋଉ କଂଗ୍ରେସ ଯୋଉ ଅଭିଯୋଗଟା ଆଣିଛି ସସ୍ମିତ ପାତ୍ର ନାଁରେ ତାର ସେ ଜାଣିବାକୁ ଚାହୁଁଥିଲି। କୋଉଠୁ କହୁଥିଲେ? ମୁଁ ଅର୍ଗସ ନେଇ କହୁଥିଲି। ଶାନ୍ତିପ୍ରିୟ କନ୍ଧମାଳରେ ଅଶାନ୍ତିର ବୀଜ ବୁଣିଥିଲେ ସାଂସଦ ସସ୍ମିତ ପାତ୍ର ଏବଂ ତାଙ୍କ ବାପା ସ୍ୱରୂପାନନ୍ଦ ପାତ୍ର ଥିଲେ ଦଙ୍ଗାର ମାଷ୍ଟର ମାଇଣ୍ଡ। ସସ୍ମିତ ପାତ୍ରଙ୍କ ପରିବାର ହିଁ ଦଙ୍ଗାକାରୀ ବୋଲି ଅଭିଯୋଗ କରିଥିଲା ଖୋଦ ରାଜ୍ୟ କଂଗ୍ରେସ। ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ମନୋଜ ମହାପାତ୍ର ସିଧା ସିଧା ବର୍ଷିଥିଲେ ସସ୍ମିତ ପାତ୍ରଙ୍କ ଉପରେ। ଆମ ଦଳରେ ଯିଏ ରହିଛନ୍ତି ବର୍ତ୍ତମାନ ଯୁବ କଂଗ୍ରେସରେ ଯୋଉ ନେତା ସସ୍ମିତ ପାତ୍ର ତାଙ୍କ ପରିବାରର ହାତ ଅଛି। ଆଉ ସସ୍ମିତଙ୍କୁ କିଭଳି ସେତେବେଳେ କଂଗ୍ରେସ ଦଳରୁ ବହିଷ୍କାର କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ସେ କଥା କହିଥିଲା ରାଜ୍ୟ କଂଗ୍ରେସ। ବିଜେଡିର ହେଭିୱେଟ୍ ସାଂସଦଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିବା ପରେ ଏବେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଶାନ୍ତିପୂର୍ଣ୍ଣ କନ୍ଧମାଳରେ କିଏ ଲଗାଇଲା ନିଆଁ? ଆଦିବାସୀ କନ୍ଧ ଓ ଦଳିତଙ୍କ ସମ୍ପର୍କ ଥିଲା ମଧୁର। ବିଦେଶୀ ଅର୍ଥରେ ଧର୍ମାନ୍ତରୀକରଣର ହେଲା ଷଡ଼ଯନ୍ତ୍ର। ଦଳିତମାନଙ୍କୁ ଷଡ଼ଯନ୍ତ୍ରର ଅଙ୍ଗ ଭାବେ କଲେ ଧର୍ମାନ୍ତରୀକରଣ। ଧର୍ମାନ୍ତରିତ ଖ୍ରୀଷ୍ଟିଆନ ମାନେ କଲେ ଆଦିବାସୀ ସ୍ୱାର୍ଥର ହତ୍ୟା। ଆଦିବାସୀଙ୍କ ଜମି ଓ ଜାତି ହେଲା ଚୋରି। ବିଶ୍ୱ ଜାତି ସାର୍ଟିଫିକେଟରେ ଖ୍ରୀଷ୍ଟିଆନ ମାନେ ଉଠାଇଲେ ଲାଭ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଥିଲେ ଆଦିବାସୀ ସ୍ୱାର୍ଥର ପ୍ରହରୀ। ଜାତି ଜମି ଓ ଆଦିବାସୀ ହକର ଲଢେଇ ଲଢିଲେ ସ୍ୱାମୀଜୀ। ସ୍ୱାମୀଜୀଙ୍କୁ ରାସ୍ତାରୁ ହଟାଇବା ପାଇଁ ହେଲା ବଡ଼ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର। ମାଓବାଦୀ ଆଉ ଚର୍ଚ୍ଚର ହେଲା ଅସାଧୁ ମେଣ୍ଟ, ଆଉ ଏ ମେଣ୍ଟର ସୂତ୍ରଧର ଥିଲେ ଖୋଦ ସାଂସଦ ସସ୍ମିତ ପାତ୍ରଙ୍କ ସ୍ୱର୍ଗତ ପିତା ସ୍ୱରୂପାନନ୍ଦ ପାତ୍ର। ସ୍ୱାମୀଜୀଙ୍କ ହତ୍ୟା ପରେ ହେଲା ନରସଂହାର, ମାତ୍ର ଦୋଷୀଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ ହେଲା ନାହିଁ କାର୍ଯ୍ୟାନୁଷ୍ଠାନ, ଆଉ ତଦନ୍ତ ନାଁରେ ତଦନ୍ତକୁ ବାଟବଣା କରିନି ତ ସସ୍ମିତଙ୍କ ବିଜେଡି। ଜଣେ ସଂଖ୍ୟାଲଘୁ ନେତା ଥିଲେ ସ୍ୱରୂପାନନ୍ଦ ପାତ୍ର। କିଏ ସେହି ସ୍ୱରୂପାନନ୍ଦ ପାତ୍ର ଯେଉଁ ପ୍ରବକ୍ତା ବର୍ତ୍ତମାନ ଆମ ଉପରେ ଆଲିଗେସନ୍ ଆଣୁଛନ୍ତି? ସ୍ୱରୂପାନନ୍ଦ ପାତ୍ରଙ୍କ ସହିତ ବିଜୁ ଜନତା ଦଳର ରାଷ୍ଟ୍ରୀୟ ପ୍ରବକ୍ତାଙ୍କ ସହିତ ସମ୍ପର୍କ କ'ଣ ତାହା ମଧ୍ୟ ସ୍ପଷ୍ଟ କରିବା ଉଚିତ। କନ୍ଧମାଳ କାହିଁକି ଅଶାନ୍ତ ହୋଇଥିଲା? ଦଳିତ ଓ ଆଦିବାସୀମାନେ ସେଠି ଭାଇ ଭାଇ ହୋଇ ଚଳୁଥିଲେ, ସେ ଯେଉଁ ଅଶାନ୍ତ ହୋଇଥିଲା ସେ ଅଶାନ୍ତର ମୁଖ୍ୟ ନାୟକ କିଏ ଥିଲା ଏଠାରେ କହି ରଖେ। କଂଗ୍ରେସ ଦଳର ନେତାମାନେ ଯେତେବେଳେ ସେଦିନ ପ୍ରେସ୍ କନ୍ଫରେନ୍ସ କରିଥିଲେ ତାପରେ ନେତାମାନଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ ସସ୍ମିତ ପାତ୍ର। ଆମର କାର୍ଯ୍ୟକାରୀ ସଭାପତି ଥିଲେ, ପୂର୍ବତନ ସଭାପତି ଜୟଦେବ ଜେନା ଥିଲେ,
ସାଲୁଜା ଥିଲେ ଅନ୍ୟ ନେତାମାନେ ଏଠି ଯେତେବେଳେ ପ୍ରେସ୍ କନଫରେନ୍ସ କଲେ ତାପରେ ତାଙ୍କର ଷ୍ଟେଟମେଣ୍ଟ ଆସିଲା। ସେଥିପାଇଁ ତାଙ୍କୁ ବାହାର କରିବା ପାଇଁ ଚେଷ୍ଟା କରାହୋଇଥିଲା ଏବଂ ସେ ଯେଉଁ କହୁଛନ୍ତି ଯେ କଂଗ୍ରେସ ହାଇକମାଣ୍ଡ କିଛି ଜାଣନ୍ତି ନାହିଁ ଓଡ଼ିଶା କଂଗ୍ରେସ ବିଷୟରେ, ସେତେବେଳେ କଂଗ୍ରେସ ହାଇକମାଣ୍ଡର ଡାଇରେକ୍ସନ ଅନୁସାରେ ଏଠି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହୋଇଥିଲା ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏହି ଅନୁସନ୍ଧାନ କରିଥିଲା। ଖ୍ରୀଷ୍ଟିଆନ ମିଶନାରୀମାନଙ୍କର ଗୋଟେ ସେତେବେଳେ ତେଣୁ ଭୂମିକା ପ୍ରଚ୍ଛଦପଟ ରହିଲା ଯେ ଏଇ ସ୍ୱାମୀଜୀଙ୍କୁ ହତ୍ୟା ନକଲେ ଆମ କାମ ଏଠି ହୋଇପାରିବ ନାହିଁ। ତେଣୁ ସେ ଗୋଟେ ପ୍ରକାର ଷଡ଼ଯନ୍ତ୍ର ତାଙ୍କର ଚାଲିଲା ଏବଂ ତାଙ୍କର ନେତୃତ୍ୱ ସେତେବେଳେ ନେଇଥିଲେ ଆଜିର ବିଜେଡ଼ିର ଯେ ସାଂସଦ ଅଛନ୍ତି ଡକ୍ଟର ସସ୍ମିତ ପାତ୍ର, ତାଙ୍କର ବାପା ସ୍ୱରୂପାନନ୍ଦ ପାତ୍ର। ବର୍ତ୍ତମାନର ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଶ୍ରୀ ସସ୍ମିତ ପାତ୍ରଙ୍କର ପିତା ଶ୍ରୀ ସ୍ୱରୂପାନନ୍ଦ ପାତ୍ର, ଯିଏ ସେତେବେଳେ ଇସାଇମାନଙ୍କର ନେତୃତ୍ୱ ନେଉଥିଲେ, ଖ୍ରୀଷ୍ଟିଆନମାନଙ୍କର ନେତୃତ୍ୱ ନେଉଥିଲେ ଏବଂ ତାଙ୍କର ବିଦେଶୀ ଲିଙ୍କ ମଧ୍ୟ ଥିଲା। ଏବେ ରାଜ୍ୟ କଂଗ୍ରେସ ସିଧା ସିଧା ଦଙ୍ଗାର କଳଙ୍କ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ନାଁରେ ଆଣିଥିବା ବେଳେ ନା ମୁହଁ ଖୋଲୁଛନ୍ତି ବିଜେଡିର କେହି ମୁଖପାତ୍ର, ନା ମୁହଁ ଖୋଲୁଛନ୍ତି ନିଜେ ସାଂସଦ ସସ୍ମିତ ପାତ୍ର। ସମ୍ବଲପୁରରୁ ମଳୟ ଭୋଇଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍।